ହ୍ୟାଲୋ ପିଲାମାନେ, ଆସ ଗପ ପଢ଼ିବା। ପିଲାମାନେ, ଆଜିର ଗପ ପେଡ଼ିରୁ ତୁମ ପାଇଁ ଗପଟିଏ। ଗପର ନାଁ ହେଲା ହାତୀ ପିଠିରେ ଛେଳି। ତାହେଲେ ଆସ ପଢ଼ିବା ଓ ମଜା ନେବା। ବଣରେ ହାତୀଟିଏ ଶୋଇଥିଲା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଏତିକିବେଳେ ସେଠାକୁ ଛେଳିଟିଏ ଆସିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ଆସ ଏହି ଗପରୁ କିଛି ନୂଆ ଶବ୍ଦ ଶିଖିବା। ହାତୀ, ଛେଳି, ଠେକୁଆ, ବଣ, ଗୁଣ୍ଡୁଚି ମୂଷା, ପଳାଇଗଲା, ପିଠି, ନିଦ, ବୁଲାଇଲା। ଏବେ ଆସ ପୁରା ଗପଟିକୁ ପଢ଼ିବା। ହାତୀ ପିଠିରେ ଛେଳି। ବଣରେ ହାତୀଟିଏ ଶୋଇଥିଲା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଏତିକିବେଳେ ସେଠାକୁ ଛେଳିଟିଏ ଆସିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ପିଲାମାନେ, ତୁମକୁ ଏହି ଗପଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବ। ଆଜି ପାଇଁ ଏତିକି। ଧନ୍ୟବାଦ।